ناري Happy Prabhupada.
Yeah.
ଶୁଭ୍ର କଣ୍ଠରେ ମତେ ଥରେ ଡାକ ଜନନ, ତୁମକୁ ନ ପାଇ ତୁମକୁ ନ ପାଇ ହେ ରାଜପ୍ରସାଦ ଅସହାୟ ହେଇ ପଡ଼ୁଛି ଜାନ। ସଜନ କି ଆସ, ତୁମ ସୁମଧୁର କଣ୍ଠରେ ମତେ ଥରେ ଡାକ ପ୍ରିୟେ, ତୁମ ସୁମଧୁର କଣ୍ଠରେ ମତେ ଥରେ ଡାକ। नमस्कार।
ಕರಾಗಿ ಕೋಪಕ್ಕೆ ಏನಪ್ಪ নিরিহ লোক চেতে কাঁদিলে বি
দুহাতা সারিনা যেতে পছিলে বি আখিতা সুখিনা জীবন ছাড়ে নিয়ে অঠর ভাষা তো কই কই কান্দ থারে মুখ পিন্ধা মানিসা তো কই কই কান্দ থারে মুখ পিন্ধা মানিসা Yeah.
पुणिथरी पेट व्यथा होची बाबा सीता मांगर पुणिथरी पेट व्यथा आगे बाबा चिंता करना रे मां बाबा शुभंत्रिणा सीता कहे देले कुसापा ହରିମା ତୋ ଦୁଇ ପୁତ୍ରଙ୍କର ନାମକରଣ କରିବା ଜାଣିଛୁ ମା ଏଟା କୋଉ ମାସ ଶ୍ରାବଣ ମାସ ପିତା ଭାଦ୍ରବ ମାସ ମା ଭାଦ୍ରବ କୃଷ୍ଣ ପକ୍ଷ ବୈଦହି ହେଲା କୃଷ୍ଣ ପକ୍ଷ ଜାଣିଛୁ ମା ନାମ ତାର କୁଶରୀ ମା ନାମ ତାର କୁଶ ଲବ କୁଶ ଆଜି ଅନୁଷ୍ଠାନ ଯାହାଙ୍କ ପାଇଁ ହେଉଛି ରେ ମା ଆଜି ସେଇ ସନ୍ତାନକୁ ଟିକେ ଡାକିବ ତାମର ତାଙ୍କର ନାମକରଣ କରିବା ପାଇଁ କେଉଁଠାରେ ବାବୁ ଅଛ
पुत्र टिकु आण पुत्र रो नाम करण करिबा कि जान श्री राघुनंदन
ତାଙ୍କର ତାଙ୍କର ସହ ପରିବାର ସମସ୍ତଙ୍କର ଏ ଗ୍ରାମର ସମସ୍ତଙ୍କର ସେ ରଘୁନାଥ ମଙ୍ଗଳ ବିଧାନ କରନ୍ତୁ ବୋଲ ମେଘବାର ହରି ବୋଲ ଏ ଦୁଇଶହ ଟଙ୍କା କରିବ।
ପୂର୍ଣ୍ଣରୀ ମା ତୋର ଦୁଃଖର ଦିନ ସରିଗଲା ଆସିଲା ତୋର ଖୁସିର ଦିନ ତୋର ତିନିଟା ପୁତ୍ର ହିବ ଆଉ ଦୁଃଖ ପୂର୍ଣ୍ଣରୀ ମା ଆରେ ମା ଜାନକୀ ତୋର ଆରେ ମା ଜାନକୀ ତୋର ଦୁଃଖ ହେଲା ଦୂର ମୋ ଆଶ୍ରମ ଦିଶୁ ଅଛି ସ୍ୱର୍ଗ ହୁଲା ଆରେ କାନ୍ଦ ନାହିଁ କାନ୍ଦ ନାହିଁ କାନ୍ଦ ନାହିଁ ସୀତାଲା ପ୍ରଭୁଙ୍କର ଦୋଷ ନାହିଁ ବିଧାତାର ଛନ୍ଦ ରାମ ସଙ୍ଗେ ଦିନ ଭେଟ
अरे मोरा दुखी धाना काहे की मो गर्भी काहे की मो गर्भी हिला जा ना मारी मोरा कर
Yeah.
ନାମ ଯଜ୍ଞ ସ୍ୱସାଥ୍ୟ ଯଜ୍ଞସ୍ଥାନୀ ଦିବ୍ୟା ପ୍ରଭୁଜନ ଆସ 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 ସର୍ବେ ଯଜ୍ଞସ୍ଥାନୀ ଦିବ୍ୟା